Rocky. ଗୋଟେ ଗାଁଟେ ଥାଏ ଏବଂ ସେ ଗାଁରେ ଗୋଟେ ବହୁତ ବଡ଼ କାରଖାନାଟେ ଥାଏ ଏବଂ ସେ କାରଖାନାରେ ପ୍ରାୟ ବହୁତ ଲୋକ କାମ କରୁଥିଲେ। ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ପ୍ରିୟ ଦୀପକ ପୁଣି ଥରେ ଆସିଛି ଗୋଟେ ସୁନ୍ଦର ଗପଟିକୁ ନେଇକି। ଆଶା କରୁଛି ମୋ ମନର ଭାବ ଯେଉଁ ମୁଁ ଏ ଗପ ମାଧ୍ୟମରେ କହୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଗୋଟେ ଗାଁଟେ ଥାଏ ଏବଂ ସେ ଗାଁରେ ଗୋଟେ ବହୁତ ବଡ଼ କାରଖାନାଟେ ଥାଏ। ଅନେକ ଲୋକ ସେଠାରେ କାମ କରୁଥିଲେ ଏବଂ ସେ କାରଖାନାର ମାଲିକ ଥିଲେ ବିକାଶ ବାବୁ। ହଁ ଆଜ୍ଞା, ବହୁତ ଭଲ ଲୋକ। ନା ଯେମିତି ତାଙ୍କ କାମ ସେମିତି। ପ୍ରତ୍ୟେକ ଦିନ ଘରେ ଉଠି ପୂଜା କରିବା ଏବଂ ବ୍ୟସ୍ତତା ଭିତରେ କାରଖାନାକୁ ଯାଇ ପହଞ୍ଚିବା, କାରଖାନାରେ ଯାଇକି ପୂଜାପତ୍ର କାମ ସାରିକି ସେ କେମିତି ତାଙ୍କର କର୍ମଚାରୀଙ୍କ ସାଙ୍ଗରେ ମିଶିବେ, ସେଇଟା ତାଙ୍କର ଥିଲା ବହୁତ ବଡ଼ ଲକ୍ଷ୍ୟ। ପ୍ରତ୍ୟେକ ଦିନ ସକାଳେ ଉଠିବା, ଯାଇକି କର୍ମଚାରୀଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ସ୍ନେହ ଦେବା। ପ୍ରତ୍ୟେକଟି କର୍ମଚାରୀକୁ ସେ ନିଜ ସାନ ଭାଇ ଭଳିଆ ଭଲ ଭାବୁଥିଲେ ଏବଂ ତାଠୁ ଯେ ବୟସ୍କର ଥିଲେ, ତାଙ୍କୁ ନିଜ ବାପା ସମ୍ମାନ ଦେଉଥିଲେ। ସେ ବହୁତ ଭଲ, ତାଙ୍କର ଆଚରଣ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ସମସ୍ତଙ୍କୁ ଭଲ ପାଉଥିଲେ। ଏମିତିକି ଯଦି କେବେ ପର୍ବପର୍ବାଣୀ ହୁଏ, ତାହେଲେ ସମସ୍ତଙ୍କୁ ଘରକୁ ଡାକିକି ତାଙ୍କୁ ବ୍ୟବହାର ଦେବା, କିଛି ପଇସା ପତ୍ର ସାହାଯ୍ୟ କରିବା, ସେଇଟା ତାଙ୍କର ଥିଲା କାମ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ସମସ୍ତେ ଆଶୀର୍ବାଦ କରୁଥିଲେ। ବହୁତ ଆଚରଣ ବହୁତ ଭଲ ଥିଲା, ବ୍ୟବହାର ବହୁତ ଭଲ ଥିଲା। ହଠାତ୍ ଦିନେ କ'ଣ ହୁଏ, ତାଙ୍କ ସ୍ତ୍ରୀ କୁହନ୍ତି କି ନାଇଁ, ମୁଁ କାରଖାନା ଯିବି ବୁଲିବା ପାଇଁ। ସେ କହୁଛନ୍ତି, ହଉ ଠିକ ଅଛି। ତାପରେ ତାଙ୍କ ସ୍ତ୍ରୀ ଆସନ୍ତି କାରଖାନା ବୁଲିବା ପାଇଁ। ବହୁତ ବଡ଼ କାରଖାନା, ବୁଲିବାକୁ ଅନେକ ସମୟ ଲାଗିଗଲା ଏବଂ ସେ ଯୁଆଡ଼େ ଯୁଆଡ଼େ ଯାଉଥିଲେ, ସମସ୍ତେ ବିକାଶ ବାବୁଙ୍କର ଭଲ ଗୁଣ ଗାଉଥିଲେ। ନା, ବିକାଶ ବାବୁ ବହୁତ ଭଲ, ସେ ବହୁତ ଭଲ ପାଇ ଦିଅନ୍ତି, ସମସ୍ତେ ଭଲ କହୁଥିଲେ। ଏଇ କଥା ଶୁଣିକି ମ୍ୟାଡ଼ାମଙ୍କ ବହୁତ ଖୁସି ଲାଗୁଥିଲା। ପାଖାପାଖି 2-3 ଘଣ୍ଟା କଟିଯାଏ। ସେ ଆସିକି ଅଫିସରେ ବସନ୍ତି। ଅଫିସରେ ବସିଲା ପରେ ସମୟ ଅନେକ ହେଇଯାଇଥାଏ। ମ୍ୟାଡ଼ାମ କହନ୍ତି, ବର୍ତ୍ତମାନ ମୁଁ ଘରକୁ ଯିବି। ଯେତେବେଳେ ସେ ଘରକୁ ବାହାରନ୍ତି, ସେ ତାଙ୍କ ବେକରେ ପିନ୍ଧିଥିବା ହୀରାର ହାର ଆଉ ନଥାଏ, କୁଆଡ଼େ ପଡ଼ିଯାଇଥାଏ। ସେ ଭାରି ବ୍ୟସ୍ତ ହେଇଯାନ୍ତି। ସମସ୍ତ କର୍ମଚାରୀଙ୍କୁ ସେ ବିକାଶକୁ ଡାକନ୍ତି, କୁହନ୍ତି କି ଖୋଜନ୍ତୁ, ମ୍ୟାଡ଼ାମଙ୍କର ହାର କୋଉଠି ପଡ଼ିଯାଇଛି, ପାଖାପାଖି କୋଉଠି ପଡ଼ିଥିବ, ଆପଣମାନେ ଖୋଜିକି ବାହାର କରନ୍ତୁ। ସମସ୍ତେ ବହୁତ ଖୋଜିଲେ, କିନ୍ତୁ ହାର ମିଳିଲା ନାହିଁ। ବିକାଶ ବାବୁ ଭାରି ବ୍ୟସ୍ତ ହେଇଗଲେ। କ'ଣ ପାଇଁ କି ସେ ହାରର ଦାମ ବହୁତ ଥାଏ, ବହୁତ ହି ମୂଲ୍ୟବାନ ହାର ଥାଏ। ସମସ୍ତଙ୍କୁ ବହୁତ ପଚରା ଉଚରା କଲା ପରେ ମଧ୍ୟ ସମସ୍ତେ କହିଲେ, ଆମେ ଦେଖିନୁ, ଆମେ ଜାଣିନୁ କୋଉଠି ଅଛି। ବିକାଶ ବାବୁ ଭାରି ବ୍ୟସ୍ତ ହେଇଯାଆନ୍ତି ଏବଂ ତାପରେ ସେ ହଠାତ୍ ରାଗିଯାଆନ୍ତି। ରାଗିଲା ପରେ ସେ କର୍ମଚାରୀ ମାନଙ୍କୁ ବହୁତ ଗାଳି କରନ୍ତି, ବହୁତ ଅସଭ୍ୟ ଭାଷାରେ କୁହନ୍ତି, ମନର ଯାହା ଆସି ସିଆ କୁହନ୍ତି। କିଛି ବୁଝିପାରନ୍ତିନି, ବଡ଼ ସାନ କିଛି ବୁଝିପାରନ୍ତିନି। ମନକୁ ଯାହା ପାଇଲେ ସେ କହିଲେ। ଏତେ ରାଗ ଯେ ସେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ କି ବିକାଶ ବାବୁ ଭଳିଆ ମହାନ ପୁରୁଷ ଆଜି ସେ ସମସ୍ତଙ୍କୁ ଗାଳି ଦଉଛନ୍ତି କେମିତି? ତାଙ୍କ ମୁହଁରୁ ଏତେ କଟୁ ବଚନ ବାହାରୁଛି କେମିତି? ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ବୁଝିପାରିଲେ, ସମସ୍ତେ ଆଗ କଣ ହେଇଛି ବିକାଶ ବାବୁଙ୍କର? ତାପରେ ଏମିତି ସମୟ ଗଳିଗଲା ଏବଂ କର୍ମଚାରୀମାନେ ନିଜ ନିଜ ଘରକୁ ପଳେଇଲେ। ବିକାଶ ବାବୁ ମଧ୍ୟ ସେଦିନ ବହୁତ ମନ ଦୁଃଖ କରି ଘରକୁ ପଳେଇ ଆସିଲେ। ଆସିଲା ପରେ ସେ ପ୍ରତ୍ୟେକ ଦିନ ଭଳିଆ ଠାକୁରଙ୍କୁ ପୁଣି ଡାକିଲେ ରାତିରେ ଶୋଇବା ଆଗରୁ ଏବଂ ଭାବିଲେ କି ଆଜି ଫ୍ୟାକ୍ଟ୍ରିରେ ଯାହା ବି ହେଲା, ହୁଏତ ମୋର ବହୁତ ବଡ଼ ଭୁଲ, ଏବଂ ନିଜ ଭୁଲକୁ ସ୍ୱୀକାର କଲେ ଏବଂ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ କି ହାର ମିଳୁ ନ ମିଳୁ, ଆଜି କିନ୍ତୁ ମୁଁ ଯୋଉ କଥାରେ କହିଛି, ଆଜି କାହିଁ ତାଙ୍କୁ ବହୁତ ଖରାପ ଲାଗିଛି। ଏବଂ ଏଇ କଥା ସେ ପ୍ରଭୁଙ୍କୁ ଜଣେଇକି ଶୋଇଗଲେ। ରାତିରେ ସ୍ୱପ୍ନରେ ଠାକୁର ଆସିଲେ ଏବଂ ବିକାଶ ବାବୁକୁ ଗୋଟେ ଗୋଟେ ସହରାଞ୍ଚଳକୁ ନେଇଗଲେ। ସେ ସହରାଞ୍ଚଳକୁ ନେଲା ପରେ ତାଙ୍କ ହାତରେ ଥାଏ ଗୋଟେ ବ୍ୟାଗଟେ। ସେ ବ୍ୟାଗରେ ପାଖାପାଖି ବହୁତ ତୁଳା ଥାଏ। ଠାକୁର କହିଲେ, ତମେ ଗୋଟେ କାମ କର, ଏଇ ତୁଳାକୁ ଆକାଶରେ ଉଡେଇ ଦିଅ। ବିକାଶ ବାବୁ କଣ କଲେ? ଆକାଶରେ ଉଡେଇ ଦେଲେ। ତାପରେ ଠାକୁର କହିଲେ, ବର୍ତ୍ତମାନ ସବୁ ଉଡେଇଥିବା ତୁଳାକୁ ତମେ ଗୋଟେଇକି ନେଇ ଆସ। ବିକାଶ ବାବୁ କହିଲେ, ପ୍ରଭୁ, ଏଇଟା ଅସମ୍ଭବ, ଏଇଟା ହେଇପାରିବନି। ପ୍ରଭୁ କହିଲେ, କଣ ପାଇଁ ହେଇପାରିବନି? କହିଲେ, ଆଜ୍ଞା, ତୁଳା କୋଉଆଡ଼େ ଯାଇଥିବ, ମୁଁ କେମିତି ତାଙ୍କୁ ଖୋଜିକି ଆସିବି? କେମିତି ଆଣିବି? ପ୍ରଭୁ ହସିଦେଲେ, କହିଲେ କି କଥା ମଧ୍ୟ ସେଭଳିଆ। କହିବାର ଅର୍ଥ ଥିଲା କି ଆପଣ ଯଦି ନିଜର କଥା ଉପରେ ନିଜର ସଂୟମ ନାହିଁ, ଯଦି ନିଜର ରାଗକୁ ନିଜେ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରିଯିବେ। କ'ଣ ପାଇଁ କି ଆମ ପାଟିରୁ ବାହାରୁଥିବା ବଚନ ହିଁ ଆମର ପରିଚୟ। ଆମେ ଯଦି ଭଲ ବଚନ ବାହାର କରିବା, ଲୋକ ଆମକୁ ଭଲ ପାଇବେ। ଯଦି ଆମେ ଖରାପ ବଚନ ପାଇବା ବାହାର କରିବା, ତାହେଲେ ଆମେ ଖରାପ ହିଁ ପାଇବା। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ସଦାବେଳେ ରାଗିକି ଚିଡ଼ିଲା ଭଳିଆ ଯଦି କାହାକୁ ବ୍ୟବହାର ଦେଖେଇବେ, ସେ କ'ଣ ଆପଣଙ୍କୁ ଭଲ ବ୍ୟବହାର ଦେଖେଇବ? କିନ୍ତୁ ଯଦି ଆପଣ କାହାକୁ ଗୋଟେ ହସିକି କଥା କହିବେ, ଭଲ କିନା କଥା କହିବେ, ବୁଝେଇଲା ଭଳିଆ କଥା କହିବେ, ମୋତେ କୁହନ୍ତୁ, ସେ କ'ଣ ଆପଣଙ୍କ କଥା ଶୁଣିବେନି? ସଂସାରରେ ମଧ୍ୟ ସେ ଆଜ୍ଞା। ଆଜି ଆମେ ଯଦି ମଣିଷ ଜନ୍ମ ପାଇଛୁ, ଆମର ଗୋଟେ ଲକ୍ଷ୍ୟ, ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ କଥା କହିବା, ସମସ୍ତଙ୍କୁ ଭଲ କଥା ଶିଖେଇବା, ଭଲ କର୍ମଟେ କରିବା। ଏତିକି କହିବି। ଯଦି ମୋ ଗପଟା ଭଲ ଲାଗିଲା ଆପଣଙ୍କୁ, ତ ଅନୁରୋଧ କରିବି, ଆପଣ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଯେମିତି ଶୁଣୁଛନ୍ତି, ଆଉ ଅଲଗା ଲୋକ ମଧ୍ୟ ଶୁଣିବେ। ଧନ୍ୟବାଦ।